ପାଣିରେ ପଡ଼ିଲା 15 କୋଟି, ନଦୀକୁ ଧସିଲା ପଥର ପ୍ୟାକିଂ। କରୋନା କଟକଣା ସତ୍ତ୍ୱେ କେମିତି ହେଲା କାମ? କାହା ପକେଟକୁ ଯାଇଛି 11 କୋଟିର ବିଲ୍? ଇଏ ହେଉଛି କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ସଦର ମହକୁମାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ନୀଳକଣ୍ଠପୁର ଗାଁ। ବ୍ରାହ୍ମଣୀ କୂଳରେ ଥିବା ଏହି ଗାଁ ଏବେ ନଦୀର ଆଁରେ। ଏବେ ବି 4ଟି ଘର ବିପଦ ସଂକୁଳ ଅବସ୍ଥାରେ। ସେଥିପାଇଁ ସରକାର 2020-21, 21-22 ଓ 22-23 ଆର୍ଥିକ ବର୍ଷରେ ନାବାର୍ଡ ସହାୟତା ପାଣ୍ଠିରୁ 15,21,69,215 ଖର୍ଚ୍ଚ କରିଛନ୍ତି, କିନ୍ତୁ ଇଏ ହେଉଛି ସେ କୋଟି ଟଙ୍କା ପଥର ପ୍ୟାକିଂ। ଗତ 2 ବର୍ଷ କରୋନା କଟକଣା ଯୋଗୁଁ କିଛି କାର୍ଯ୍ୟ ହୋଇନି, କିନ୍ତୁ ତଥ୍ୟ କହୁଛି ସେହି 2 ବର୍ଷରେ ବିଲ୍ ହୋଇଛି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ହେଉଛି ବନ୍ୟା ଅଞ୍ଚଳ, ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ବନ୍ୟା ଆସି ବନ୍ଧ ବାଡ଼ ଭାଙ୍ଗି ଦେଉଛି ଗାଁରେ ଚଳପ୍ରଚଳ କରିବାକୁ, ଗାଈଗୋରୁ ଭଲମନ୍ଦ ଏଗୁଡ଼ାକ ସବୁ ଯିବା ଆସିବା ପାଇଁ ବହୁତ କିଛି ଅସୁବିଧା ହେଉଛି ତେଣୁ ଇଏ ନଈକୂଳର ଯେଉଁ ସୁରକ୍ଷା ତାକୁ ଭଲ ଭାବରେ କାମ କରୁନାହାନ୍ତି, ଅଧା କାମ କରିକି ପଳେଇ ଯାଉଛନ୍ତି। ଏବେ ବି କାମ ସବୁ ଅଧା ପନ୍ତରା ପଡ଼ିକି ରହିଛି, ଅଧା କାମ କରିକି ଅଧା ଛାଡ଼ି ଦେଇ ପଳେଇଗଲେ। ଆମ ଘର ତଳେ ସବୁ ଖୋଳି ଖେଳିକି ଗଛ ବୃଛ ସବୁ କାଟିଲେ, କାଟିକିରି ଏ କାମ ଅଧା ପକେଇ ଦେଇଗଲେ, କହିଲେ ଆମର ଏତିକି ସାଙ୍କ୍ସନ୍ ହେଇଛି, ଏତିକି ଆମେ କାମ କରିବୁ ହେଲା। ଏଇ ସହିତ ଆମ ପାଇଁ କେତେ ବିପଦ, ଆମର ଯେଉଁ ଗୋଟିଏ ବଢ଼ି ଆସିବ ସବୁ ଖାଇକି ଭାସିଯିବ, ବନ୍ୟାରେ ଘର ବି ଭାସିଯିବ, ଆମକୁ ସେ ଇଏ ଦେବ କିଏ? ସେ ଏଠି ତ ଆମର କାମ ହେଇନି। ଆଉ ଏ ଯେଉଁ ଆମର ଯେଉଁ ବନ୍ଧଟା ହେଲା, ଏ ବନ୍ଧଟା ଆମର କେତେ ହାଇଟ୍ ଥିଲା ପୁରା ଡାଉନ୍ କରିଦେଇ ଯାଇଛନ୍ତି, ବନ୍ୟା ହେଲେ ପୁରା ସବୁ ଭସେଇ ଦେବ। ଆଉ ଆମେ ଦାବି ରଖିଛୁ ଯେ ଯେଉଁମାନେ ଇଏ କାମ କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ। ଚଳିତ ବର୍ଷ 3,60,00,000 ଟଙ୍କାର କାମ ହୋଇଛି, କିନ୍ତୁ ଏହାକୁ ଦେଖିଲେ ସ୍ପଷ୍ଟ ହୋଇଛି କେମିତି ହୋଇଛି ନିମ୍ନମାନର କାମ। ଛୋଟ ଛୋଟ ପଥର ସାଙ୍ଗକୁ ନଦୀ ଭିତରୁ ବେଶ ନ ହୋଇ ପ୍ୟାକିଂ ହୋଇଛି, ଫଳରେ ନଦୀ ଭିତରକୁ ଧସିବାକୁ ବସିଛି ବନ୍ଧ, ଫଳରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଆମର ନଦୀ ବନ୍ଧ ପାଖରେ ଆମର ଘର, ପ୍ରତିବର୍ଷ ବନ୍ୟା ହେଇକି ଆମକୁ ବହୁତ ଅସୁବିଧା ହେଉଛି। ଆମର ବନ୍ୟା ହେବା ଦ୍ୱାରା ଆମ ନଦୀ ବନ୍ଧ ଭାଙ୍ଗି ଯାଇ ବହୁତ ଆମର ଅସୁବିଧା ହେଉଛି। ଏ ବର୍ଷ ଯେଉଁ କାମ ହେଇଛି, ଏ କାମରେ ଆମର ପୂର୍ବରୁ ଯାହା ମାଟି ଥିଲା ସେଗୁଡ଼ା ସବୁ କଟା ହେଇକି ସେ ପୁଣି ପଥର ପ୍ୟାକିଂ ହେଇଛି, ପଥର ପ୍ୟାକିଂ ଭଲ ହେଇନି। ସରକାରଙ୍କର ଦୃଷ୍ଟି ନାହିଁ, ଯାହା ତା ସହିତ ଚାନ୍ଦା କରି ମାରି ଖାଇଗଲେ ଆସିବ କେଉଁଠି ପଇସା? କୋଭିଡ଼ ସମୟରେ କାମ ହେଇନି, କାମ ସାରା ଆର ବର୍ଷ ହେଇଛି। ଅଭିଯୋଗ ଆଣୁଛୁ କାମକୁ ଆଉ ଥରେ କରାଯାଉ, ଯେଉଁ କାମ ହେଇଛି ସେଥିରେ ପ୍ୟାକିଂ ଖସିଗଲାଣି, ସ୍ପର ପ୍ୟାକିଂ ଖସିଗଲାଣି, ବନ୍ଧ ବି ନିମ୍ନମାନର ହେଇଛି, ତାକୁ ମଜବୁତ କରାଯାଉ, ନହେଲେ ଆମେ ପୁଣି ବନ୍ୟା ହେଲେ ହଇରାଣ ହେବୁ। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିଦା ବିଷ୍ଣୁ ସରକାର ସରକାରୀ ତହବିଲରୁ କୋଟି ଟଙ୍କା ଖର୍ଚ୍ଚରେ ପୋଷା ହେଉଛନ୍ତି ଠିକାଦାର। ବଡ଼ ପ୍ରଶ୍ନ, କରୋନା କଟକଣା ସତ୍ତ୍ୱେ କେମିତି ହୋଇଥିଲା କାମ? କେଉଁଠି ଖର୍ଚ୍ଚ ହୋଇଛି କୋଟି ଟଙ୍କା? କୋଟି ଟଙ୍କା ଦୁର୍ନୀତିର ତଦନ୍ତ ହେବ ତ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜ ଘୋଷ, ପ୍ରଭାତ ଲେଙ୍କା ଓ ମହାକାଳପଡ଼ାରୁ ହିମାଦ୍ରୀ ମାଝୀ, ଅର୍ଗସ୍ ନ୍ୟୁଜ୍।